ଆପଣ କେବେ ଶୁଣିଛନ୍ତି କି ମହାପ୍ରଭୁ ଜଗନ୍ନାଥ ନିଜେ ପୂଜକମାନଙ୍କୁ ଗାଳି ଦେଇଥିଲେ କେବଳ ଏଥିପାଇଁ ଯେ ଜଣେ ଗରିବ ଭକ୍ତଙ୍କର କଦଳୀ ପଟୁକାର ମାଳ ମନ୍ଦିରରେ ଗ୍ରହଣ କରାଗଲା ନାହିଁ। କୁହାଯାଏ ଯେ ରଘୁଦାସପୁରର ଜଣେ ମହାନ ଭକ୍ତିଯୋଗୀ ଥିଲେ। ଯେତେବେଳେ ତାଙ୍କର ବିଶ୍ୱାସ ହେଲା ଯେ ଜଗନ୍ନାଥ ଏବଂ ରାମଚନ୍ଦ୍ର ଏକ ଅଟନ୍ତି, ତାଙ୍କର ଭକ୍ତିର ସ୍ୱଭାବ ସଖା ପ୍ରେମରେ ବଦଳିଗଲା। ଦିନେ ରଘୁଦାସ ଅତ୍ୟନ୍ତ ପ୍ରେମରେ ମହାପ୍ରଭୁଙ୍କ ପାଇଁ ଏକ ସୁନ୍ଦର ମାଳ ପ୍ରସ୍ତୁତ କଲେ, କିନ୍ତୁ ମନ୍ଦିରରେ ସେହି ମାଳ ଗ୍ରହଣ କରାଗଲା ନାହିଁ। ତେଣୁ ସେ ସେହି ମାଳଟି ଧରି ଏକାକୀ କାନ୍ଦି କାନ୍ଦି ନିଜ ଆଶ୍ରୟସ୍ଥଳକୁ ଫେରିଗଲେ। ସେହି ରାତିର ଗଭୀର ନୀରବତା ମଧ୍ୟରେ ମହାପ୍ରଭୁ ଜଗନ୍ନାଥ ପୂଜକମାନଙ୍କୁ ସ୍ୱପ୍ନରେ ଆସିଲେ। ସକାଳ ହେବା ମାତ୍ରେ ପୂଜକମାନେ ଦୌଡ଼ି ରଘୁଦାସଙ୍କ ପାଖରେ ପହଞ୍ଚିଲେ। ସେମାନେ ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ ଏବଂ ଅତି ଆଦରର ସହକାରେ ସେହି ମାଳ ମନ୍ଦିରକୁ ନେଇଗଲେ। ଯେତେବେଳେ ସେହି ମାଳ ଜଗନ୍ନାଥଙ୍କ ଗଳାରେ ଅର୍ପଣ କରାଗଲା, କୁହାଯାଏ ଯେ ସମଗ୍ର ଗର୍ଭଗୃହ ଏକ ଅଦ୍ଭୁତ ସୁଗନ୍ଧରେ ଭରି ଉଠିଲା।